ଝିଅଟାକୁ ମିସ୍ବିହେଭ୍ କରିଥିଲି ଝିଅଟା ମିସ୍ବିହେଭ୍ କରିଥିଲି ସେଥିପାଇଁ ତିନି ଦିନ ତଳେ ଭୁଲ ମାଗିଲି ଆସିକି ଭୁଲ ମାଗୁଥିଲି ଜାଣିନି ଠିକ ସେ ଜାଣିନି କଲେଜ ଗେଟ୍ ପାଖରୁ ମେଣ୍ଡର ଯାଏଁ ବର୍ତ୍ତମାନ ଯେମିତି ଭୁଲ କେବେ କରିବିନି ଜୀବନରେ କି ଆଉ କ୍ୟାମ୍ପସ୍ ଭିତରେ ମୋ ଭଉଣୀ ପଢ଼ୁଛି ସେ ଭଉଣୀ କି ସେ ପାରାଦ୍ୱୀପ ଗାଁର ପିଲା ସେ ମାର୍ସାଇ କଲେଜର ପିଲା ମୋ ଭଉଣୀ କି ସେ ତିନି ଚାରି ଦିନ ହେବ ତାକୁ କଲେଜରୁ ହଇରାଣ କରି କରି ଭଉଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ବାଟରେ ଜବରଦସ୍ତି ହଇରାଣ କରୁଛି ସାଇକେଲ ତାକୁ ଜବରଦସ୍ତି ଟାଣି ତା ଅଣ୍ଟାକୁ ଧରି ତାକୁ ହଇରାଣ କରୁଛି ତାକୁ ମୋ ଭଉଣୀ ପାଟି କରିବା ଦ୍ୱାରା ସେ ଜୋରଦସ୍ତି କହିଛି ତୁମ ଘରୁ ଯିବି ତୋତେ ବାହା ହେବି ଆମ କରି ତୋ ଭାଇମାନଙ୍କୁ ଯାହା କହିବୁ ତୋ ଭାଇମାନେ ମୋର ଶଳା ହେବେ ମୁଁ ଏଇ କଥା କହିଛନ୍ତି ଆଉ ଏଇ କଥା ରାଗି ଆମ କଲେଜ ଛାତ୍ରଛାତ୍ରୀମାନେ ଆମ ମାର୍ସାଇ କଲେଜର ପିଲା ବୋଲି ସେ ସହି ନପାରି ସେ ପିଲା ଉପରେ କାର୍ଯ୍ୟାନୁଷ୍ଠାନ ତାକୁ ପିଲାକୁ ଆଣ୍ଠେଇକିରି ତାକୁ ଭୁଲ ମଗେଇଥିଲେ ବର୍ତ୍ତମାନ ଯାଉଛନ୍ତି ଆମେ ଚାହୁଁଛୁ ଆଇନ ଦ୍ୱାରା ତାକୁ ଦଣ୍ଡିତ କରାଯାଉ ସେ ଘଟଣାଟି ଆକ୍ଚୁଆଲି ଏମିତି ହେଇଛି କିଛି ଦିନ ତଳେ ଜଣେ ବାହାର ପିଲା ଆମ କଲେଜର ଜଣେ ଛାତ୍ରୀକୁ ଅଶ୍ଳୀଳ କମେଣ୍ଟ କ'ଣ ମାରିଥିଲେ ସେ ଘଟଣା ବାହାରେ ବାହାରେ ତାଙ୍କ ଭିତରେ ତିକ୍ତତା ବଢ଼ିଥିଲା ହଠାତ୍ ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ପିଲାଟିକୁ ଏଇ କଲେଜର ଆମ କଲେଜର କିଛି ପିଲା ଧରି ଆଣିଛନ୍ତି ତାକୁ ମୁଁ ଦେଖିବା ପୂର୍ବରୁ ଜାଣିପାରିଲି କି ସବୁ ଆଣ୍ଠେଇକିରି ନେଇଯାଇଛନ୍ତି କିଛି ମୁଁ ଖବର ପାଇଲା ପରେ ମୁଁ ଆମର ଡିସିପ୍ଲିନ୍ କମିଟିର ସବୁ ସାର୍ମାନଙ୍କୁ ଡାକି ଆଲୋଚନା କଲି ଏବଂ ସେ କଥାରେ ମୁଁ ତାଙ୍କୁ ସେ ପିଲାକୁ ଉଦ୍ଧାର କଲି ଆମ ପିଲାମାନଙ୍କୁ ସବୁ ଆଣି ବସେଇଲି ଏବଂ ତାଙ୍କୁ ଆଲୋଚନା କଲେ ତାଙ୍କ ଭିତରେ ସେ ପିଲା ବି କନଫ୍ୟୁଜ୍ କଲେ ମୁଁ ଭୁଲ ହେଇଛି ସାର୍ ଆମର ଭବିଷ୍ୟତରେ ଭୁଲ ହେଲେ ଉଭୟ ଯେଉଁ ପିଲା ଧରି ଆଣିଥିଲେ ଯେଉଁ ପିଲା ଆସିଥିଲା ସେମାନଙ୍କୁ ଆପୋଷ ଆଲୋଚନା କରି ସେମାନଙ୍କୁ ନିଜ ନିଜର ଦୋଷ ସ୍ୱୀକାର କଲେ ତାକୁ ଆମେ ତାକୁ ବିଦା କରିଦେଲୁ ଏବଂ ତାଙ୍କୁ ପୋଲିସକୁ ମଧ୍ୟ ମୁଁ ଖବର ଦେଇଛି ଆସିଥିଲି ତାକୁ ସମାଧାନ କରି ଆଲୋଚନା କରି ସେମାନଙ୍କୁ ଫେରାଇ ଦେଇଛି ଘରକୁ